ଘରୋଇ ଶୈଳୀରେ ତିଆରି ଗୋଟା ବାଇଗଣ ତରକାରୀ ଏତେ ସ୍ୱାଦିଷ୍ଟ ଅଟେ ଯେ କେତେବେଳେ ଥାଳିଏ ଭାତ ସରିଯିବ ଆପଣ ଜାଣିପାରିବେ ନାହିଁ। ଘରେ ଥିବା ସାଧାରଣ ସାମଗ୍ରୀରେ ଏହି ପାରମ୍ପରିକ ଓଡ଼ିଆ ତରକାରୀକୁ ଆସନ୍ତୁ ବନାଇବା। ହାଏ ଗାଇସ୍, ଓଡ଼ିଆ ହାଣ୍ଡିଶାଳ ୱିଥ୍ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟା ବାଇଗଣ ତରକାରୀ ପାଇଁ ମୁଁ ଏଠାରେ 4ଟି ଫ୍ରେଶ୍ ବାଇଗଣ ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ବାଇଗଣକୁ ବାଇଗଣର ମୁଣ୍ଡି ପଟେ ଥିବା ଅଦରକାରୀ ଜିନିଷକୁ କାଢ଼ି ଦେଉଛି। ଗୋଟା ବାଇଗଣ ତରକାରୀ ପାଇଁ ବାଇଗଣର ତଳ ଦିଗରୁ 4 ଭାଗରେ ଚିରିବା, ଯେପରି ବାଇଗଣର ମୁଣ୍ଡି କଟି ନଯାଏ। ବର୍ତ୍ତମାନ ମୁଁ ଏଠାରେ ସମସ୍ତ ବାଇଗଣକୁ କାଟି ସାରିଛି। ଏହି ରେସିପି ପାଇଁ ମୁଁ 2ଟି ପିଆଜକୁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଏହି ରେସିପିରେ ଖଟା କମ୍ ରହିବା ଉଚିତ, ତେଣୁ ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଆକାରରେ କାଟିଛି। ଏହି ରେସିପି ପାଇଁ ଗ୍ୟାସ୍କୁ ଅନ୍ କରି ଗୋଟିଏ କଢ଼େଇ ନେଇ ଗ୍ୟାସ୍ ଉପରେ ବସାଇବା। କଢ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲେ କଟି ରଖିଥିବା ସମସ୍ତ ବାଇଗଣକୁ ତେଲରେ ଭାଜିବା। ବାଇଗଣ ଗୁଡ଼ିକ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ବାଇଗଣ ଗୁଡ଼ିକୁ ଏପଟ ସେପଟ କରି ଢାଙ୍କୁଣୀରେ ଘୋଡ଼ାଇ ଦେବା। ବାଇଗଣ ଗୁଡ଼ିକ ଭାଜି ହୋଇଗଲା ପରେ ଅନ୍ୟ ଏକ ପାତ୍ରକୁ ବାଇଗଣ ଗୁଡ଼ିକୁ କାଢ଼ିଦେବା। ଏହି ରେସିପି ପ୍ରସ୍ତୁତି ପାଇଁ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ମସଲା ନେଇଛି। ଧନିଆ, ଜିରା, ଶୁଖିଲା ଲଙ୍କା, ରସୁଣ, ଗୋଲମରିଚ, ତେଜପତ୍ର, ଅଦା ଏବଂ ଅଳ୍ପ କିଛି ପାଣି ନେଇ ବାଟି ଆଣିଛି। ବାଟି ରଖିଥିବା ଟମାଟୋ ଖଣ୍ଡକୁ ମୁଁ ଏଠାରେ ବାଟି ଆଣିଛି। ଏହି ସେମ୍ ପାତ୍ରରେ 3 ଚାମଚ ସୋରିଷ ତେଲ ଦେଇ କାଟି ରଖିଥିବା ପିଆଜ ଏବଂ ଗୋଟିଏ ତେଜପତ୍ର ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ହୋଇଗଲା ପରେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରି ଭଲ ଭାବରେ କଷିବା। ୟା ସହିତ କାଶ୍ମୀରୀ ରେଡ଼୍ ଚିଲି ଏବଂ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ବାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରି ପୁଣି ଥରେ ଭଲ ଭାବରେ ମସଲାକୁ କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ସେଥିରେ 3 ଗ୍ଲାସ୍ ପାଣି ଆଡ଼୍ କରି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ସିଝିବାକୁ ଛାଡ଼ିଦେବା। ମସଲା ଓ ପାଣି ଫୁଟିଗଲା ପରେ ଭାଜି ରଖିଥିବା ବାଇଗଣକୁ ସେହି ମସଲାରେ ଦେଇ ଢାଙ୍କୁଣୀ ଘୋଡ଼ାଇ ଅଳ୍ପ ସିଝିବାକୁ ଛାଡ଼ିଦେବା। ଅଳ୍ପ କିଛି କସ୍ତୁରୀ ମେଥି ନେଇ ତରକାରୀ ଉପରେ ଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର୍ ଆସିବା ସହିତ ଭଲ ବାସ୍ନା ବି ହୋଇଥାଏ। ବର୍ତ୍ତମାନ ଆମର ଗୋଟା ବାଇଗଣ ତରକାରୀ ପ୍ରସ୍ତୁତ ହୋଇସାରିଛି। ଅନୁସାରେ ଏହି ତରକାରୀକୁ ଆପଣମାନେ ବନାଇ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।